ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆସିଅଛୁ। ଆଜିର ପ୍ରସଙ୍ଗ, କାହାର ପାପକୁ କିଏ ଭୋଗ କରେ, ସେ ବିଷୟରେ ଚାଣକ୍ୟ କ'ଣ ଲେଖିଛନ୍ତି ଜାଣିବା। ରାଜା ରାଷ୍ଟ୍ରକୃତଂ ପାପଂ ରାଜ୍ଞ ପାପଂ ପୁରୋହିତ, ଭର୍ତ୍ତା ଚ ସ୍ତ୍ରୀକୃତଂ ପାପಂ ଶିଷ୍ୟ ପାପ ଗୁରୁସ୍ତଥା। ତାହେଲେ ପ୍ରଜାଙ୍କ ଏ ଭାବାର୍ଥ ହେଲା, ପ୍ରଜାଙ୍କ ପାପକୁ ରାଜା, ରାଜାଙ୍କ ପାପକୁ ପୁରୋହିତ, ସ୍ତ୍ରୀର ପାପକୁ ସ୍ୱାମୀ ତଥା ଶିଷ୍ୟର ପାପକୁ ଗୁରୁ ଭୋଗ କରିଥାନ୍ତି। ଦେଖିବାକୁ ଗଲେ ଏସବୁ ରାଜା ଦ୍ୱାରା ନିଜର କର୍ତ୍ତବ୍ୟ ନ ପାଳନ କରିବା ସହିତ ସିଧାସଳଖ ସମ୍ବନ୍ଧ ରହିଥାଏ। ରାଜା ଯଦି ନିଜର ରାଜ୍ୟରେ କର୍ତ୍ତବ୍ୟ ପାଳନ ନ କରନ୍ତି ଏବଂ ଉଦାସୀନ ରୁହନ୍ତି, ତେବେ ରାଜ୍ୟରେ ପାପବୃତ୍ତି ବଢ଼ିବାକୁ ଲାଗେ, ଅରାଜକତା ଆସି ଯାଇଥାଏ। ତେଣୁ ଏସବୁର ଦୋଷ ଯେହେତୁ ରାଜାଙ୍କର, ତେଣୁ ତାକୁ ନିୟନ୍ତ୍ରଣ ରଖିବା ମଧ୍ୟ ରାଜାଙ୍କର ଅଟେ। ସେହି ପ୍ରକାରେ ପତିଙ୍କର କର୍ତ୍ତବ୍ୟ ହେଉଛି ପତ୍ନୀକୁ ପାପକର୍ମ ଦିଗରୁ ପ୍ରେରିତ ନ କରିବା ଓ ତାକୁ ନିଜର ନିୟନ୍ତ୍ରଣରେ ରଖିବା। ପତ୍ନୀ ଯଦି କୌଣସି ଭୁଲ କାମ କରୁଛନ୍ତି ତ ତେବେ ତାହାର ଫଳ ବା ପରିଣାମ ପତିକୁ ହିଁ ଭୋଗିବାକୁ ପଡ଼ିଥାଏ। ସେହି ପ୍ରକାରେ ଗୁରୁର କର୍ତ୍ତବ୍ୟ ହେଉଛି ଶିଷ୍ୟକୁ ଠିକ୍ ମାର୍ଗରେ ପରିଚାଳିତ କରିବା, ତାକୁ ସତ୍କର୍ମ ଦିଗରେ ପ୍ରେରିତ କରିବା। ଯଦି ସେ ସେହି କର୍ତ୍ତବ୍ୟ ପ୍ରତି ସାବଧାନ ନ ରହିବେ, ତେବେ ଶିଷ୍ୟ ପାପ କର୍ମରେ ଲିପ୍ତ ରହିବ, ଯେତେବେଳେ ତାହାର ଦୋଷ ଗୁରୁଙ୍କ ମୁଣ୍ଡକୁ ଯାଇଥାଏ। ତେଣୁ ରାଜା, ପୁରୋହିତ ଏବଂ ପତ୍ନୀଙ୍କ କର୍ତ୍ତବ୍ୟ ହେଉଛି ସେମାନେ ପ୍ରଜା, ରାଜା, ପତ୍ନୀ ଏବଂ ଶିଷ୍ୟକୁ ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରବର୍ତ୍ତାଇବା। ତେଣୁ ଆଜିର ପ୍ରସଙ୍ଗଟି ମାନିଲେ ସମସ୍ତଙ୍କ ପାଇଁ ମଙ୍ଗଳ ହୋଇଥାଏ। ଯଦି ଆମର ଚ୍ୟାନେଲଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଓମ୍ ଜ୍ୟୋତି କ୍ରିଏସନର ନୂତନ ପ୍ରୟାସ। ଜୟ ଜଗନ୍ନାଥ।